ଖରା ଫରା ଆଜି ପୁରା ଜୋର ହଉଛି ନରେ ବିୟର ଫର ଆଣିଲେ ହୁଅନ୍ତାନି? ହଁ ନା ମୁଁ କଣ ମନା କରୁଛି ନା କଣ ଆଦାୟ କରିଦବା ନେଇ ଆସିବା ଆଉ କଣ କରିଦବା। ହଁ ମୁଁ କଣ କହୁଥିଲି କହିଲୁ ତମେ ଦି ଜଣ ଏଥର ଦେଇଦିଅ ମୋ ବୋଉ ଭତ୍ତା ହେଲେ ମୁଁ ପୁରା ପଇସା ଦେଇଦେବି ହେଲା। ତୁ ମାଗଣା ମାଗଣା ପିଇବୁ ରେ ପୁଅ ବୁଝିଲୁ ତୋ ବୋଉ ଭତ୍ତା କେବେ ଆସିବନି ନା ତୁ କେବେ ଦେଇପାରିବୁନି। ଛାଡେ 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 ସାଙ୍ଗଟା ତୁ ଆମେ ଦି ଜଣଟା କାମ କରୁ 2ଟା ବିୟର ଦେଇ ଦଉଛୁ ତୁ ଯା ଆଣିକି ଆ। ଆଉ ଖରା କେତେ ଜୋର ହଉଛି ଦେଖୁଛୁ ଗାଡି ପାଟିଯିବ 3 ଜଣ ପଳେଇବା। ଏ ତୁ ନ ରହିଯା ଏ ଚାଲ ତୋର ମୋର ଆଦାୟ ଚାଲ, କରିବା ଚାଲ, ମାର। ରହ ସାଙ୍ଗ କଣ ଏଇ ବାଳ ସାଙ୍ଗ ତମର ହଉ ଦିଅ ଜଲ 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 ଗୋଟେ ଖଟୁଛ ତମେ ଗୋଟେ ଆଇଲୁ ବିୟର କି ଖରା ଗାଡି ଫାଟିଗଲା। ସିଗାରେଟ ଆଣିଛୁ? ତା ମତେ ପସନ୍ଦ ନୁହଁ ତମେ ଏକାଥର କହିଲେ କହିବ ବୋଲି ଖରା ଯୋଉ ଭଳିଆ ହଉଛି ମୋ ଗାଣ୍ଡି ଫାଟୁଛି। ଯା ଯା ଆଣିକି ଆ ସିଗାରେଟ ଆଣିକି ଆ ଦେ କରିଦେ। ପିଇବାକୁ ଦଉଛ ବୋଲି କିଣି ଦେଇଛ ମତେ ନା କଣ ଏକାଥର କଣ କହିବା କଥା କୁହ। ସିଗାରେଟ ଆଣିକି ଆ ତୋ ପଇସାଟା ଦିଅ